ଅଚ୍ୟୁତାନନ୍ଦଙ୍କୁ ଅଶ୍ରୁଳ ଅନ୍ତିମ ବିଦାୟ। ଜନ୍ମମାଟି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଘୁଷୁରା ମୁଣ୍ଡାରେ ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଅଚ୍ୟୁତ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଶବାଧାରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ରାଜନେତା ଓ ବିଭିନ୍ନ ବର୍ଗର ଲୋକେ। ବିରାଟ ଶୋଭାଯାତ୍ରାରେ ମର ଶରୀରକୁ ନିଆଯାଇଥିଲା ଘୁଷୁରାମୁଣ୍ଡା ଗାଁ ଶ୍ମଶାନକୁ। ପୋଲିସ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଅଚ୍ୟୁତାନନ୍ଦଙ୍କ ଭାଇ ବିଜୟ ସାହୁ ମୁଖାଗ୍ନି ଦେଇଥିଲେ ଆଉ ଜଳି ଉଠିଥିଲା ଜୁଇ। ଅଚ୍ୟୁତାନନ୍ଦଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ, ଆଉ ତାଙ୍କୁ ଝୁରୁଛନ୍ତି ଅଞ୍ଚଳବାସୀ। କି କହିଥିଲେ କି ଫୋର୍ସ ଫୋର୍ସ ଅଛନ୍, ମୁଇଁ ତାହିଁରୁ ମୁଁ ନେକ୍ସଟ କଲ୍ ବ୍ୟାକ୍ କରିକିନା ମୁଁ କହିମି ବୋଲିଥିଲେ। ନେକ୍ସଟ ଆଉ ତାଙ୍କର ଫୋନ୍ ମୁଇଁ 12 ବଜେ ଟ୍ରାଏ କରିଥିଲି, ସୁଇଜ ବସିଲା। ତା'ପରେ ତାଙ୍କର ସାଙ୍ଗେ କଣ୍ଟାକ୍ଟ ନାହିଁ ପଡ଼ିଲା। ସେ ବହୁତ ବହୁତ ଡେରିଂ, ବହୁତ ସାହସୀ, ବହୁତ ଡେଡିକେଟେଡ୍ ପର୍ସନ୍। ଏତିକି ସେ ସବୁବେଳେ ଚାହୁଁଥିଲେ କି ମୁଁ ଏତିକି କିଛି କରିକିନା ଯିମି ଯେ ମୋତେ ସବୁ ଦୁନିଆ ମୋତେ ଜାଣିପାରିବ। ଫାଇଟିଂ ଆଗେନ୍ଷ୍ଟ ନକ୍ସଲିଜମ୍ ଅଛି ଆମର ପୋଲିସ ଫୋର୍ସ ଓ ସିଏପିଏଫ୍ ଫୋର୍ସଙ୍କର ଗୋଟେ ଜିନିଷ, କିନ୍ତୁ ଏ ଭଳିଆ ନକ୍ସଲ ହମଲା ଏ ହେଉଛନ୍ତି ମାନେ ଜର୍ନାଲିଷ୍ଟ ଆଗେନ୍ଷ୍ଟରେ କରିବା ମାନେ ଅର୍ ଆଇ କଣ୍ଡେମ୍ ଭେହେମେଣ୍ଟଲି ଆକ୍ଚୁଲି ଦିସ୍ ଆଟାକ୍ ଆକ୍ଚୁଲି। ତାଙ୍କର ଶୋକାକୁଳ ପରିବାରଙ୍କୁ ମୋର ଅନୁରୋଧ, ସେମାନେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଧୈର୍ଯ୍ୟ ଧରିବା ଦରକାର। ସେମାନେ ଗର୍ବିତ ହେବା କଥା ଯେ ତାଙ୍କର ପରିବାରର ଜଣେ ଦେଶ ପାଇଁ ବଳିଦାନ ଦେଇଛି। ସମ୍ପର୍କ କହିଁ ସେ ଆୟ ତ ଫିର ହମ ଲୋକଙ୍କୁ ଟ୍ରେସ୍ କରନା ଶୁରୁ କିଆ, ଫିର ଫାଇନାଲି ପତା ଚଲା କି ଇଏ ହମଲା ହୁଆ ଔର ଉସମେ ହମାରେ କ୍ୟାମେରାମ୍ୟାନ ଶହୀଦ ହୋ ଗଏ। ହମାରେ ମାନ୍ୟ ମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୌର ନେ 10 ଲକ୍ଷ ରୁପଏ ଦେନେ କି ବ୍ୟବସ୍ଥା, ଉନକି ପତ୍ନୀ କେ ଲିଏ ବିଚାର କର ରହେ ହେଁ କି କୈସେ ଉନକୋ ଏକୋମୋଡେଟ କିଆ ଯାଏ, ନୌକରୀ ଦି ଯାଏ। ଇଏ ହେଉଛି ଦାନ୍ତେବାଡ଼ା ଅରନପୁରରେ ଗତକାଲି ନକ୍ସଲଙ୍କ ଆକ୍ରମଣ ବେଳର ଛାତି ଥରା ଦୃଶ୍ୟ। ଅଳ୍ପକେ ବର୍ତ୍ତି ଯାଇଥିବା ଦୂରଦର୍ଶନ ନ୍ୟୁଜ୍ ଟିମ୍ର ଲାଇଟ୍ମ୍ୟାନ୍ ମୋର ମୁକୁଟ ଶର୍ମା କ୍ୟାମେରାରେ ଗୁଳି ବିନିମୟ ସମୟର ଦୃଶ୍ୟକୁ କଏଦ କରିଥିଲେ। କିଭଳି ମୃତ୍ୟୁ ମୁହଁରୁ ରକ୍ଷା ପାଇଛନ୍ତି ତାହା ସେ ବଖାଣିଛନ୍ତି। ନକ୍ସଲଙ୍କ ଅତର୍କିତ ଆକ୍ରମଣ ବେଳେ ବାଇକ୍ରେ ଯାଉଥିବା ଦୂରଦର୍ଶନର ରିପୋର୍ଟର ଧୀରଜ କୁମାର ଓ ଲାଇଟ୍ମ୍ୟାନ୍ ମୋର ମୁକୁଟ ଗଛ ଉହାଡ଼ରେ ମିଶିଯାଇଥିଲେ। ଦନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ସହ ଦୁଇ ପୋଲିସ ଶହୀଦ ହୋଇଥିଲେ।